ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ସର୍ଟ କୋଶ୍ଚିନ୍ ପଢ଼ିବା, କିନ୍ତୁ ଦୁଇଟା ଟପିକ୍ ଉପରେ ପଢ଼ିବା। ତ ଯେଉଁମାନେ ବି ଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ବି ଜାଣିବା ପାଇଁ ଏଇ ଯେଉଁ ରହିଛି ସଂସ୍କୃତ ପ୍ରତିଯୋଗିତା ନିଧି, ତ ଏଇ ବହିଟା ଯଦି ଆପଣ କିଣିକି ଆଣି ପଢ଼ିବେ, ସେଥିରେ ବହୁତ ଜିନିଷ ଦେଇଛି, ସର୍ଟ କୋଶ୍ଚିନ୍ ଟାଇପ୍ର ଦେଇଛି, କିନ୍ତୁ ମନେ ରଖିବାକୁ ବହୁତ ଭଲ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍। ତ ସୂଚୀପତ୍ରରେ କ'ଣ ସବୁ ଦେଇଛି? ଫାଷ୍ଟ ମାନେ ବୈଦିକ ବାଙ୍ମୟ ଦେଇଛି। ଫାଷ୍ଟ ବେଦ ପରିଚୟ ରହିବ, ଋଗ୍ବେଦ ବିଷୟରେ, ଯଜୁର୍ବେଦ ବିଷୟରେ, ସାମବେଦ ବିଷୟରେ, ଅଥର୍ବବେଦ ବିଷୟରେ ଆଉ ବୈଦିକ ଦେବତାମାନଙ୍କ ବିଷୟରେ। ତାପରେ ଉପନିଷଦ ଆସିବ, ରାମାୟଣ ଜ୍ଞାନମ ଆସିବ, ମହାଭାରତ ଜ୍ଞାନମ ଆସିବ, ପୁରାଣ ସାହିତ୍ୟମ ଜ୍ଞାନ ଆସିବ, ଦର୍ଶନ ସାହିତ୍ୟ ଜ୍ଞାନମ। ତ ଏସବୁ ରହିଲା ଆମର। ଏଥିରେ ସବୁ ଟପିକ୍ ରହିଛି ଏଇ ଟପିକ୍ ଉପରେ। ତ ଆଜିର ଟପିକ୍ରେ ଆମେ ପଢ଼ିବା ରାମାୟଣ ଜ୍ଞାନମ, ଅର୍ଥାତ୍ ରାମାୟଣ ବିଷୟରେ ଦେଖିବା। ବହୁତ ଟିକେ ଲଙ୍ଗ୍ ଅଛି, ତ ଆସନ୍ତୁ ଦେଖିବା। ନା, ସଂସ୍କୃତ ସାହିତ୍ୟ ଆଦିକାବ୍ୟ ମସ୍ତି। ଆଦିକାବ୍ୟ କିଏ? ନା, ରାମାୟଣ। ସଂସ୍କୃତ ସାହିତ୍ୟ में ଆଦିକାବ୍ୟ ହେ କିଏ? ନା, ରାମାୟଣ। ତାପରେ ଆସିଲା ରାମାୟଣସ୍ୟ ରଚନା, ରଚନା କରନ୍ତି, ଅର୍ଥାତ୍ ରାମାୟଣ କେ ରଚନା କର, ମାନେ କିଏ ରଚନା କରିଛନ୍ତି? ନା, କବି ବାଲ୍ମୀକି। ତାପରେ 3 ନମ୍ବର ଆସିବ, ସ୍କନ୍ଦ ପୁରାଣ ଅନୁସାରେ ବାଲ୍ମୀକି ହେ ପିତୁ ନାମ କିମସ୍ତି? ଅର୍ଥାତ୍ ପିତାଙ୍କ ନାମ କ'ଣ କ'ଣ ହେଲା? ନା, ପ୍ରଚେତସ। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ନା, ବାଲ୍ମୀକି ବାସ୍ତବିକ ନାମ ଆସିତି କ'ଣ? ନା, ରତ୍ନାକର ଅଗ୍ନିଶର୍ମା ବା ନା ରତ୍ନାକର ଅଥବା ଅଗ୍ନିଶର୍ମା ବାଲ୍ମୀକିଙ୍କର ନାମ। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ନା, ପୂର୍ବଜନ୍ମ ସଂସ୍କାର ବଶାତେ ବାଲ୍ମୀକି କସ୍ମିନ୍ କର୍ମଣି ସଂଲଗ୍ନ ଆସିତ? ଅର୍ଥାତ୍ ସେ କେଉଁ କର୍ମ ସହିତ ସଂଲଗ୍ନ ଥିଲେ? ନା, ବ୍ୟାଧ କର୍ମଣି, ଅର୍ଥାତ୍ ଶିକାର କରୁଥିଲେ ସିଏ। କିଏ? ନା, କବି ବାଲ୍ମୀକି। ନା, ବାଲ୍ମୀକି କସ୍ୟ ଛନ୍ଦସ୍ୟ ଆବିଷ୍କାର ମନ୍ୟତେ? ବାଲ୍ମୀକି କେଉଁ ଛନ୍ଦର ଆବିଷ୍କାର କରିଥିଲେ? ନା, ଅନୁଷ୍ଠୁପ ଛନ୍ଦ ଆବିଷ୍କାର କରିଥିଲେ। ଅନୁଷ୍ଠୁପ ଛନ୍ଦସି ବାଲ୍ମୀକିନାଂ ବିରଚିତ ପ୍ରଥମ ଶ୍ଲୋକ ଲିଖତୁ। ଅର୍ଥାତ୍ ସେ ଅନୁଷ୍ଠୁପ ଛନ୍ଦରେ ଲେଖିଥିବା ପ୍ରଥମ ଶ୍ଲୋକର ନାମ ମାନେ କ'ଣ ରହିଲା? ତଳେ ଦେଇଥିବା ଶ୍ଲୋକଟି ତାଙ୍କର ଅନୁଷ୍ଠୁପ ଛନ୍ଦରେ ଲିଖିତ ହୋଇଛି। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ନା, ବାଲ୍ମୀକିନାଂ ସଂସ୍କୃତ ସାହିତ୍ୟସ୍ୟ ପ୍ରଥମସ୍ୟ ଶ୍ଲୋକସ୍ୟ ରଚନା କସ୍ୟ ନଦ୍ୟାः ତଟେ କୃତ୍ୱା? ଅର୍ଥାତ୍ ସେ ପ୍ରଥମ ଶ୍ଲୋକର ରଚନା କେଉଁ ନଦୀ କୂଳରେ କରିଥିଲେ? ହେଉଛି ତମସା ନାମକ ନଦୀ ଶାଖାରେ କରିଥିଲେ। କେଉଁଠି? ନା, ତମସା ନଦୀ କୂଳରେ। ରାମାୟଣମ୍ କସ୍ମିନ୍ ୟୁଗେ ଲିଖିତଂ ବାଲ୍ମୀକିନାଂ? ରାମାୟଣ କେଉଁ ଯୁଗରେ ବାଲ୍ମୀକି ଲେଖିଥିଲେ? ନା, ତ୍ରେତୟା ଯୁଗରେ। କେଉଁ ଯୁଗରେ? ନା, ତ୍ରେତୟା ଯୁଗରେ ଲେଖିଥିଲେ। ତାପରେ ନେକ୍ସଟ ହେଲା, संस्कृत की आलोचना परंपरा में रामायण को ବା क्या कहते हैं? ରାମ ମାନେ ରାମାୟଣ କ'ଣ କୁହନ୍ତି? ନା, ସୁନ୍ଦର ସିଦ୍ଧ ରସ କାବ୍ୟ। ସଂସ୍କୃତ କ'ଣ କୁହନ୍ତି? ନା, ସିଦ୍ଧ ରସ କାବ୍ୟ କୁହନ୍ତି। ନା, ରାମାୟଣ ପ୍ରଧାନ ରାମାୟଣ କ'ଣ ପ୍ରଧାନ ଆସିଲା? ନା, ଧର୍ମର ହେଉଛି ପ୍ରଧାନ, ଧର୍ମସ୍ୟ। ନା, ରାମାୟଣ ସଂଜ୍ଞା, ରାମାୟଣ ଅଙ୍ଗିରସ କ'ଣ? ଅଙ୍ଗିରସ ରହିଛି କ'ଣ? ନା, କରୁଣ ରସ। ରାମାୟଣର ମାନେ ଯେଉଁ ରହିଲା ମୁଖ୍ୟ ରସ, ଅଙ୍ଗିରସ ହେଲା କରୁଣ ରସ। ରାମାୟଣେ 24,000 ଶ୍ଲୋକ ସନ୍ତି, ଅସ୍ମାତ୍ କାରଣାତ୍ ଅସ୍ୟାଭିଧାନଂ କିମସ୍ତି? ଅର୍ଥାତ୍ ଚତୁର୍ବିଂଶତି ସହସ୍ର। କେତେ ଅଛି? ନା, 24,000 ବି ଅଛନ୍ତି, ଚତୁର୍ବିଂଶତି ଯେଉଁ ରହିଲା। ତାପରେ ନେକ୍ସଟ ଆସିଲା, ରାମାୟଣ रामायण में प्रत्येक हजार के रूप ରୂପର କି ମାନେ किसी मंत्राक्षर का निक्षेप है? ଅର୍ଥାତ୍ କେଉଁ ମନ୍ତ୍ର ନିକ୍ଷେପ କରାଯାଇଛି? ନା, ଗାୟତ୍ରୀ ମନ୍ତ୍ର का निक्षेप किया है, ମାନେ ବା ନିକ୍ଷେପ କରାଯାଇଛି। ତାପରେ ଗାୟତ୍ରୀ ମନ୍ତ୍ର ମନ୍ତ୍ରେ कति वर्णाः भवन्ति? ଅର୍ଥାତ୍ କେତୋଟି ବର୍ଣ୍ଣ ରହିଛି? ନା, ଚତୁର୍ବିଂଶଟି ବା 24ଟି। ତାପରେ ଆସିଲା, रामायणस्य वर्तमान रूपं स्वीक्रियते? ଅର୍ଥାତ୍ ରାମାୟଣର ବର୍ତ୍ତମାନ ରୂପ କିପରି? ନା, ପଞ୍ଚଶତ ଈସା ପୂର୍ବକ, ଅର୍ଥାତ୍ 500 ଈସା ପୂର୍ବକ। ତାପରେ ନେକ୍ସଟ ଆସିଲା, ବାଲ୍ମୀକି ବାଲ୍ମୀକି रामायण का ଏକ ନାମ, ନାମ କ'ଣ ଆସିଲା? ନା, ପୁଲସ୍ତ୍ୟ ବଧ। ତାପରେ ନେକ୍ସଟ ଆସିବ କ'ଣ? ନା, रामायणे को अनुसार ऋषि हेते हेते हे? ନା, ଦୃଷ୍ଟାରହ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, रामायण के अनुसार कवि होते हैं? ନା କାନ୍ତି ଦର୍ଶନ, କାନ୍ତି ଦର୍ଶନ। ତାପରେ रामायण कति काण्डानि सन्ति? ରାମାୟଣରେ କେତୋଟି କାଣ୍ଡ ରହିଛି? ନା ସପ୍ତ ବା ସାତୋଟି କାଣ୍ଡ ରହିଛି। रामायणस्य ପ୍ରଥମ କାଣ୍ଡର ନାମ କ'ଣ, किमस्ति? ନା ବାଳକାଣ୍ଡ। ତାପରେ ସେକେଣ୍ଡ ଦେଲା, रामायणस्य ଅନ୍ତିମ କାଣ୍ଡ କିଏ? ଅନ୍ତିମ କାଣ୍ଡ ହେଉଛି ଉତ୍ତରାକାଣ୍ଡ। ପ୍ରଥମ ହେଲା ବାଳକାଣ୍ଡ, ଅନ୍ତିମ ହେଲା ଉତ୍ତରାକାଣ୍ଡ। ତାପରେ ନେକ୍ସଟ ହେଲା, रामायणे के ସାତ କାଣ୍ଡ ନାମ, ମାନେ ସାତଟି ଯାକ କାଣ୍ଡର ନାମ କ'ଣ? ଫାର୍ଷ୍ଟ ହେଲା ବାଳକାଣ୍ଡ, ତାପରେ ସେକେଣ୍ଡ ହେଉଛି ଅଯୋଧ୍ୟା କାଣ୍ଡ, ଥାର୍ଡ଼ ହେଉଛି ଅରଣ୍ୟକାଣ୍ଡ, ଚାରି ହେଉଛି କିଷ୍କିନ୍ଧ୍ୟା କାଣ୍ଡ, ପାଞ୍ଚ ହେଉଛି ସୁନ୍ଦରାକାଣ୍ଡ, ଛଅ ହେଉଛି ଯୁଦ୍ଧକାଣ୍ଡ, ସାତ ହେଉଛି ଉତ୍ତରାଖଣ୍ଡ। ତ ଏଇଟା ହେଲା ଆମର ଯେଉଁ ରହିଲା ସାତଟି ଯାକ, ଦେଖିନେବେ ଆକୁ। ତାପରେ ନେକ୍ସଟ ଆସିବ, रामायणे ଶମ୍ବୁକ ବଧ की कथा किस काण्ड में, ମାନେ କେଉଁ କାଣ୍ଡରେ ଉଲ୍ଲେଖ ଅଛି? ନା ଯୁଦ୍ଧ काण्ड में। श्रीराम हृदय स्रोत इत्यस्य वर्णनं रामायणस्य कस्मिन् काण्डे भवति? ଅର୍ଥାତ୍ କେଉଁ କୁହାଯାଇଛି? ନା आध्यात्म रामायण के बालकांड में ଅଛି। ତାପରେ ନେକ୍ସଟ ଆସିଲା, रामायणे सर्गाणां संख्या ସଂଖ୍ୟା ସଂଖ୍ୟା अस्ति? ଅର୍ଥାତ୍ ପଞ୍ଚ ଶତମ ବା 500 ବା 500 ଆସିବ। रामायणस्य नायके नाम किम्? ଅର୍ଥାତ୍ ରାମାୟଣର ନାୟକ କିଏ? ନା ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାପରେ ନେକ୍ସଟ ଆସିବ, नाट्य शास्त्र कृत्या रामः कीदृशी नायक? ଅର୍ଥାତ୍ ରାମ କୀଦୃଶୀ ନାୟକ ଥିଲେ? ନା ଧୀରୋଦତ୍ତ, ଧୀରୋଦାତ୍ତଃ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, रामः कस्मिन् वंशे उत्पन्नं भवति? ଅର୍ଥାତ୍ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଉଛି ଇକ୍ଷ୍ୱାକୁ ବଂଶ में। କେଉଁ ବଂଶ? ନା ଇକ୍ଷ୍ୱାକୁ वंशे। रामः विष्णु कस्मान् अवतार मन्यते ବା जायते? ନା ସପ୍ତମ ବା ସତବା, ସାତ ଅବତାର ବୋଲି ଧରାଯାଏ। ତାପରେ ନେକ୍ସଟ ଆସିଲା, रामायणस्य नायिका ନାୟିକା ମାନେ ନାୟିକା କିଏ? ନା ମାତା ସୀତା। रामायणस्य राजधानी अयोध्या कस्या नद्या तटे आसीत्? ଅର୍ଥାତ୍ ମାନେ ରାମସ୍ୟ ରାଜଧାନୀ କେଉଁ ନଦୀ କୂଳରେ ଅଛି? ରାଜଧାନୀ ସରୟୁ ନଦୀ ତଟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, रामः कति वर्षाणां वनवासः प्राप्तवान्? ଅର୍ଥାତ୍ କେତେ ବର୍ଷ ବନବାସ ପାଇଁ ପ୍ରାପ୍ତି ହୋଇଥିଲା? ନା 14 ବା 14 ବର୍ଷ ବନବାସ। ତାପରେ ନେକ୍ସଟ ଆସିଲା, राम वनवासस्य मूल कारणं कोऽस्ति? ମୂଳ କାରଣ କ'ଣ ଥିଲା? କିଏ? ନା ମନ୍ଥରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, रामायण में अग्नि रामायण में अग्नि पुनीता ମାନେ कः? ନା ସୀତା। ତାପରେ ନେକ୍ସଟ ଆସିଲା, रामः सीतां केन यानेन अयोध्या आनीतवान्? ଅର୍ଥାତ୍ କେଉଁ ବିମାନରେ ସେ ଅଯୋଧ୍ୟାକୁ ଫେରିଥିଲେ? ନା ପୁଷ୍ପକ ବିମାନରେ। ତାପରେ ନେକ୍ସଟ ଆସିଲା, रामः सीतायाः परित्यागः कथं कृतवान् आसीत्? ମାନେ କେତେ ମାନେ କ'ଣ ପାଇଁ ତାଙ୍କୁ ତ୍ୟାଗ କରିଥିଲେ? ନା ଲୋକ ପାବଦ ମାନେ ଲୋକ ଅପବାଦ ପାଇଁ ସେ ତାଙ୍କୁ ପରିତ୍ୟାଗ କରିଥିଲେ। ନେକ୍ସଟ ଆସିଲା, सीता ପ୍ରତିକୃତ୍वा रामः कं यज्ञं करोति? ଅର୍ଥାତ୍ ସୀତାଙ୍କ ମୂର୍ତ୍ତି ଯେ ସେ କେଉଁ ଯଜ୍ଞ କରିଥିଲେ? ନା ଅଶ୍ୱମେଧ ଯଜ୍ଞ କରିଥିଲେ। ତାପରେ ନେକ୍ସଟ ଆସିଲା, सीता रामं सर्वप्रथमं कुत्र पश्यत्? ଅର୍ଥାତ୍ ସୀତା ରାମଙ୍କୁ ସର୍ବପ୍ରଥମେ सीता रामं सर्वप्रथमे कुत्र पश्यत्? ଅର୍ଥାତ୍ ସର୍ବପ୍ରଥମେ ସୀତା ମା ରାମକୁ କେଉଁଠାରେ ଦେଖିଥିଲେ? ନା पुष्प वाटिकायाम्, ଅର୍ଥାତ୍ ପୁଷ୍ପ ବାଟିକାରେ ଦେଖିଥିଲେ। ତାପରେ ନେକ୍ସଟ ଆସିଲା, श्रीरामस्य पादुका ମାନେ ପାଦୁକାକୁ ରଖି ମାନେ କିଏ ପୂଜା କରୁଥିଲେ? ନା ଭରତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, रामायणे मारुतिः इति नाम्ना कः प्रसिद्ध अस्ति? ମାରୁତି ନାମରେ କିଏ ପ୍ରସିଦ୍ଧ ଥିଲେ? ନା ପବନ ପୁତ୍ର ହନୁମାନ। ତାପରେ ନେକ୍ସଟ ଆସିଲା, हनुमान कस्य अवतारे मन्यते? ଅର୍ଥାତ୍ ହନୁମାନଙ୍କର କେଉଁ ଅବତାର ବୋଲି ଆମେ ସବୁ ମାନୁ? ନା रुद्रस्य, रुद्रस्य ଅବତାର। ତାପରେ ନେକ୍ସଟ ଆସିଲା, हनुमते मातुः नाम किमासीत्? ହନୁମାନଙ୍କ ମାତାଙ୍କ ନାମ କ'ଣ ଥିଲା? ନା ଅଞ୍ଜନା, ଅଞ୍ଜନା। ତାପର ପେଜ୍ରେ ଆହୁରି କେତେ ସାରା ସର୍ଟ କୋଶ୍ଚିନ୍ ଦେଇଛି, ତ ଆସନ୍ତୁ ଦେଖିବା। ନା, ରାମାୟଣସ୍ୟ ପ୍ରତିନାୟକ କହ? ନା, ଅର୍ଥାତ୍ ପ୍ରତିନାୟକ ହେଲା ଖଳନାୟକ। କିଏ? ନା, ରାବଣ। ତାପରେ ନେକ୍ସଟ ଆସିବ କ'ଣ? ରାମାୟଣସ୍ୟ, ସରି, ରାବଣସ୍ୟ ପତ୍ନୀ କହ? ରାବଣସ୍ୟ ପତ୍ନୀ ହେଉଛନ୍ତି ମନ୍ଦୋଦରୀ। ତାପରେ ଆସିଲା, ରାବଣସ୍ୟ ମାତୁ ନାମ କିମାସିତ? ମାସ ମାତା ନାମ କ'ଣ? ନା, କୌକସୀ। ତାପରେ ନେକ୍ସଟ ଆସିବ, ରାବଣସ୍ୟ ମାତୁଳ ଲଙ୍କା ଦ୍ୱୀପକା ପ୍ରଥମ ପାଳକ କହ ଆସିତି? ପ୍ରଥମ ପାଳକ କିଏ ଥିଲେ? ନା, ମାଲ୍ୟବାନ। କିଏ? ନା, ମାଲ୍ୟବାନ। ନେକ୍ସଟ ଆସିବ, ରାବଣ ଚନ୍ଦ୍ରହାସଂ କସ୍ମାତ୍ ସ୍ୱୀଚକାର? ଚନ୍ଦ୍ରହାସ କଥଂ ସ୍ୱୀଚକାର? ନା, ଭଗବତଃ ସଂସ୍କାରାତ୍, ଅର୍ଥାତ୍ ଭଗବାନ ସଂସ୍କାର ଦ୍ୱାରା। ତାପରେ ନେକ୍ସଟ ଆସିବ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହିଦେଉଛି। ରାବଣସ୍ୟ କତି ଭ୍ରାତରଃ ଆସନ୍? ମାନେ କେତୋଟି ଭ୍ରାତା ଥିଲେ? ନା, ଦୁଇଟି। କିଏ? ନା, କୁମ୍ଭକର୍ଣ୍ଣ, ଆଉ ଗୋଟେ ହେଲେ ବିଭୀଷଣ। ତ ତାପରେ ଆମର ଦେଇଛି ଦଶରଥଙ୍କ ବିଷୟରେ, ସିମ୍ପଲ୍, ଆପଣମାନେ ଆକୁ ଦେଖିନେବେ। ତାପରେ ପେଜ୍ଟା ଆସନ୍ତୁ ଦେଖିବା। ତାପରେ ଆସିଲା, କୈକେୟୀ କସ୍ୟ ଦେଶସ୍ୟ ରାଜକୁମାରୀ ଆସିତ? ଅର୍ଥାତ୍ କୈକେୟୀ କେଉଁ ରାଜ୍ୟର ବା କେଉଁ ଦେଶର ରାଜକୁମାରୀ ଥିଲେ? ସେ ହେଉଛନ୍ତି କେକୟ ଦେଶସ୍ୟ। ତାପରେ ନେକ୍ସଟ, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ସବୁ ଦେଖେ, ସବୁ ତ ଅଛି, ଆପଣମାନେ ଦେଖି ନିଅନ୍ତୁ। ଭରତସ୍ୟ ପତ୍ନୀ କା ଆସିତେ? ଭରତଙ୍କ ପତ୍ନୀଙ୍କ ନାମ ହେଲା ମାଣ୍ଡବୀ। ତାପରେ ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେମିତି ଆପଣମାନେ ଦେଖି ନିଅନ୍ତୁ। ତାପରେ ଲାଷ୍ଟ ପେଜ୍ଟା ଆସନ୍ତୁ ଦେଖିବା। ତ ଲାଷ୍ଟ ପେଜ୍ରେ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ, ଆପଣମାନେ ଖାଲି ଦେଖି ନିଅନ୍ତୁ। ସବୁଯାକ କୋଶ୍ଚିନ୍ ଦେଇଛି, ଆକୁ ମନେ ରଖିବେ। ଏଇଟା ବି ଏଡ଼୍ ଏଣ୍ଟ୍ରାନ୍ସରେ ବି ଆସିବ। ତା ସହିତ ଆପଣମାନେ ଆକୁ ମନେ ରଖିବେ ସବୁବେଳେ, ଏଇଟା ସବୁ ଏଣ୍ଟ୍ରାନ୍ସ ବି ଆସିବ, ଇମ୍ପୋର୍ଟାଣ୍ଟ ଏଇଟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆଉ ହଁ, ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ପାର୍ଟରେ ଆମେ ପଢ଼ିବା ମହାଭାରତ ବିଷୟରେ। ତ ୟାର ସର୍ଟ କୋଶ୍ଚିନ୍ ଗୁଡ଼ାକ ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ସାରା ସର୍ଟ କୋଶ୍ଚିନ୍ ଦେଇଛି, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।